ଏଇଟା ହେଉଛି ତଳପଡ଼ିଆ ପୂଜା କମିଟି। ଆସନ୍ ଦେଖନ୍ତୁ କେତେ ବଡ଼ ଆକାରରେ କରିଛନ୍ତି ଗଣେଶ ଭଗବାନ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଛି ଆପଣ ପାଇଁ ଗୋଟେ ନୂଆ ଭିଡିଓ ଧରିକି, ତ ଆଜି ଯିବା କ'ଣ ଆପଣ ଜାଣିଛନ୍ତି, ଗଣେଶ ପୂଜା। ସମସ୍ତେ ଏନ୍ଜୟ କରନ୍ତୁ, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଗୋଟେ ଜିନିଷ, ନୟାପଲ୍ଲୀରେ ଗଣେଶ ଠାକୁର ହୋଇଛନ୍ତି 50 ଫୁଟର, ଯିବା ସେଇଠି ଦେଖିବା କେତେ ସୁନ୍ଦର ହୋଇଛନ୍ତି ଠାକୁର, ସେଇଠି ଦେଖିବା। ଟୋଟାଲ ଆପଣଙ୍କୁ ବୁଲେଇ ଦେଖେଇବି, ଆଉ ପ୍ରବଳ ଭିଡ଼ ଥିବ ମୁଁ ଜାଣିଛି, କାରଣ ଆଜି ଗଣେଶ ପୂଜା। ଆଉ 2-4 ଦିନ ଖଣ୍ଡେ ରହିବ ବୋଧେ ସେଠି, ନା 11 ଦିନ ପାଖାପାଖି ରହିବ କହୁଥିଲେ, ମୁଁ ଶୁଣୁଥିଲି ଗୋଟେ ୟୁଟ୍ୟୁବ ଭିଡ଼ିଓରେ। ତ ଯିବା ଦେଖିବା କ'ଣ ହେଉଛି। ତ ଘର ପାଖରେ ଗଣେଶଙ୍କ ମୂର୍ତ୍ତି ହେଇଛି, ଆଉ ଗଣେଶଙ୍କ ମୂର୍ତ୍ତି ପାଖାପାଖି 40 ଫୁଟ ରହିଛି, ତ ସେଠି ବି ଯିବା, ଆପଣଙ୍କୁ ପୁରା ଦେଖେଇବି। ତ ଡେରି କରିବାନି, ଲେଟ୍ସ ଗୋ। ଆଉ ଗୋଟେ ଜିନିଷ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସବୁ ପ୍ରକାର ଭ୍ଲଗ୍ ଆସିବ। ସୋ ଲେଟ୍ସ ଗୋ। ତ ଏବେ ଆମେ ବାହାରିଛୁ ନୟାପଲ୍ଲୀ ଯିବା ପାଇଁ, ଚାଲନ୍ତୁ ଯିବା। ନୟାପଲ୍ଲୀରେ କ'ଣ କେମିତି ହେଇଛି ଟୋଟାଲ ଦେଖିକି ଆସିବା। ପୁରା ପତଳା ହେଇଛି, ବହୁତ ଭିଡ଼ ହେଇଥିବ ଜଣା ପଡ଼ୁଛି ଏଇଠୁ ଦେଖିକି। କ'ଣ କେମିତି ଲାଗୁଛି 50 ଫୁଟର ମୂର୍ତ୍ତି ଦେଖୁଛି? ବହୁତ ଭିଡ଼ ଅଛି, ବହୁତ ଗଳି, କିନ୍ତୁ ମୁଁ ଖୋଲାଇନି। ତ ଏଇ ଦେଖନ୍ତୁ ନୟାପଲ୍ଲୀରେ 50 ଫୁଟର ଗଣେଶଙ୍କ ମୂର୍ତ୍ତି ହେଇଛି, ଏପର୍ଯ୍ୟନ୍ତ ପୂଜା ହେଇନି ବୋଧେ, ମୁଁ ଖୋଲା ହେଇନି। ଜାଗାଟାର ନାଁ ହେଉଛି ଆକ୍ଚୁଆଲି ନୂଆ ସାହି, ନୟାପଲ୍ଲୀର ନୂଆ ସାହି। ସେପଟେ ବାଟ ଜାଣିଛୁ? କେତେ ଲୋକ ଦେବି, ଆସୁନ ବାପା ଖୁଜ। କେତେ ଲୋକ ହୋଇଛନ୍ତି ଦେଖନ୍ତୁ, ନୟାପଲ୍ଲୀରେ ଏତେ ଲୋକ ହୋଇଥିବେ ମୁଁ ଭାବିନଥିଲି। ସୋ ଆପଣମାନେ ସମସ୍ତେ ଆସନ୍ତୁ, ଗୋଟେ ନୂଆ ଟାଇପ୍ର ଜିନିଷ ହେଇଛି 50 ଫୁଟର ଗଣେଶ, ତ ଆସିକି ଦର୍ଶନ କରିକି ଯାଆନ୍ତୁ। ଶୈଳଶ୍ରୀ ବିହାରରେ ପୂଜା ହେଇନଥିଲା, ତ ସେଥିପାଇଁ ମୁଁ ସେଠିକି ଯାଇନଥିଲି। ମୁଁ ଭାବିଥିଲି ଏଠି ପୂଜା ହେଇଯାଇଥିବ ଆଗେ, କିନ୍ତୁ ଏଠି ବି ଠାକୁରଙ୍କର ପୂଜା ଷ୍ଟାର୍ଟ ହେଇନି, ଆଜି ବହୁତ ଡେରି ହେଉଛି। ଶୈଳଶ୍ରୀ ବିହାରରେ ବି ସେଠି କହୁଥିଲେ ବୋଧେ 5ଟା ବେଳକୁ ପୂଜା ଷ୍ଟାର୍ଟ ହେବ, ତ ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଯିବା, ଶୈଳଶ୍ରୀ ବିହାର ଟୋଟାଲ ଆପଣଙ୍କୁ ଦେଖେଇବି। କ'ଣ କହୁଛୁ କହ, ଲାଗିଲା ଦେଖି? ମୁଁ ତ ଖୋଲା ହେଇନି, ଭିଡ଼ ହେଇଛି, ଯାହା ହଉ କରୋନା ତୋର ଲୋକମାନଙ୍କର, ହଁ ଆମର ବି ଅଛି, ଆଉ ଟିକେ ବୁଲେଇ ଦେଖେଇ ଦେବ ନା? ଆକ୍ଚୁଆଲି ପ୍ରବଳ ଲୋକ ହୋଇଛନ୍ତି ଦେଖୁନୁ, ଏତେ ଲୋକ ମାନେ ମୁଁ ଭାବିନଥିଲି, ବହୁତ ଲୋକ ହୋଇଛନ୍ତି। ଘରେ ଗାଡ଼ି ରଖିଦେଇକି ଆସିଲି, କାରଣ ବହୁତ ଲୋକ ଆସିଛନ୍ତି, ଗାଡ଼ି ଏଠି ରଖିହେବନି। ଆଉ ଦେଖନ୍ତୁ ମାନେ ରୋଡ଼ ଉପରୁ ବି ଠାକୁର ଦେଖାଯାଉଛନ୍ତି, ଏତେ ବଡ଼ ମୂର୍ତ୍ତି କରିଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ବହୁତ ସାରା ଲୋକ ଆସିଛନ୍ତି, ଏଠି ବି ପ୍ରବଳ ଲୋକ। ତ ତଳପଡ଼ିଆ ପୂଜା କମିଟି ଭାଇମାନେ ଏଇଟାକୁ କରିଛନ୍ତି, ତ ସେମାନଙ୍କୁ ମାନେ ଅଶେଷ ଧନ୍ୟବାଦ ଦେବି। ବାପରେ, ଏବଂ ମୁଁ ଉପରୁ ଦେଖାଉଛି, ଏବେ ତଳକୁ ଯିବା ଚାଲନ୍ତୁ। ବହୁତ ଲୋକ ହେଇଛନ୍ତି, ଏଇଠି ବି ଦୋକାନ ବଜାର ପଡ଼ିଛି, ଆପଣ ଆସିଲେ ଦେଖିପାରିବେ। ତ ବହୁତ ମାନେ ବହୁତ ଭଲ ଭାବରେ ଲାଇଟିଂଟା କରିଛନ୍ତି, ଦେଖନ୍ତୁ ଲାଇଟ୍ଟା ଏତେ ଭଲ ଭାବରେ ସଜେଇଛନ୍ତି, ମାନେ ପୁରା ଦେଖାହେଉଛି। ସେପଟ ସାଇଡ଼୍ରେ ଦୋଳି ବି ପଡ଼ିଛି ଛୋଟ ଛୁଆ ଖେଳିବା ପାଇଁ। ଦେଖନ୍ତୁ ବହୁତ ସାରା ଲୋକ ଆସିଛନ୍ତି, କେତେ ଲୋକ ଦେଖନ୍ତୁ, ଲାଇଟିଂଟା ଯେଉଁ ହେଇଛି ମୋତେ କିନ୍ତୁ ବଢ଼ିଆ ଲାଗୁଛି ପୁରା। ମୁଁ ଆଉ ଟିକେ ଜୁମ୍ କରିଦେଉଛି ଠାକୁରଙ୍କ ପାଖକୁ, ଦେଖନ୍ତୁ ୱାଓ, ବଢ଼ିଆ କିନ୍ତୁ ସଜେଇଛନ୍ତି, ବଢ଼ିଆ କରିଛନ୍ତି। ଆପଣମାନେ ଏଠିକି ଆସନ୍ତୁ ଶୈଳଶ୍ରୀ ବିହାରକୁ, ଠାକୁରଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି ସମସ୍ତେ ଦେଖିକି ଯାଆନ୍ତୁ। ତ ପାଖକୁ ଯିବି, ଟିକେ ଜୁମ୍ କରିକି ଦେଖେଇଦେବି। ସୋ ଏଇଠି ଯିବା, ଚପଲ ଫପଲ ରଖିକି ଭିତରକୁ ଯିବା। ଏ ଦେଖନ୍ତୁ କେତେ ବଡ଼ ଦେଖାଯାଉଛନ୍ତି ଗଣେଶ, ପାଖକୁ ଆସିଲେ ଆପଣଙ୍କୁ ଜଣାପଡ଼ିବ, ଦୂରରୁ ମାନେ ପୁରା କ୍ଲିଅର ଦେଖାଯାଉଛନ୍ତି, ଆଉ ପାଖକୁ ଆସିଲେ ଆହୁରି କ୍ଲିଅର ଦେଖାଯାଉଛନ୍ତି, ପୁରା ମାନେ ଲାଗିବ ଯେମିତି ଆପଣ ନିଜେ ଏକ୍ସପିରିଏନ୍ସ ତାକୁ କରିପାରିବେ। ଆପଣ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଏଇଟା ହେଉଛି ତଳପଡ଼ିଆ ପୂଜା କମିଟି, ଆସନ୍ତୁ ଦେଖନ୍ତୁ କେତେ ବଡ଼ ଆକାରରେ କରିଛନ୍ତି ଗଣେଶ ଭଗବାନ। ତ ଦେଖନ୍ତୁ ପୁଣି ଆଉ ଥରେ ଦେଖୁଛି, ବହୁତ ସାରା ଲୋକ ଅଛନ୍ତି। ତ ଆପଣମାନେ ସମସ୍ତେ ଗଣେଶ ପୂଜା ସେଲିବ୍ରେଟ୍ କଲେ ନା ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ସବୁ ଆପଣଙ୍କୁ ବୁଲେଇକି ଦେଖେଇଲି, ଆପଣମାନେ ବି ଯାଆନ୍ତୁ, ନୟାପଲ୍ଲୀ ଯାଆନ୍ତୁ, ଆଉ ଶୈଳଶ୍ରୀ ବିହାର ଫେଜ୍ 2 ଆସନ୍ତୁ, ଆପଣ ବୁଲିକି ଯାଆନ୍ତୁ, କାରଣ
गणेश ठाकुर कथा आपण आसतु बहुत दिन अच्छे एमती आपण बुलिकी जापरेंगे सो आसत एंजय करतु आउ कौटि गणेश ठाकुर मूर्ति आहरी भल होती मत कह मुझी आपंप निश्चय ब्लग धरिक आस सो कमेंट रे लिखतु श्री गणेश नम सो देखा आउ डिटे धन्यवाद।